ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ପାବନ କ୍ଷେତ୍ର ଛଅମଉ ଜଗନ୍ନାଥ ମନ୍ଦିର ସମେତ ବିଭିନ୍ନ ସ୍ଥାନରେ ପବିତ୍ର ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଛି। ତେବେ ଆଜି ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥ ନିଜ ଭାଇ ଭଉଣୀଙ୍କ ସହିତ ତାଙ୍କର ଜନ୍ମବେଦୀରୁ ରତ୍ନବେଦୀକୁ ଫେରିଛନ୍ତି। ଏହି ଉପଲକ୍ଷେ ଜଳେଶ୍ୱର ପାବନ କ୍ଷେତ୍ର ଭାବେ ପରିଚିତ ଛଅମଉ ଜଗନ୍ନାଥ ମାଉସୀମା ମନ୍ଦିର ଶ୍ରୀଗୁଣ୍ଡିଚା ମନ୍ଦିରରୁ ଅପରାହ୍ନ 3ଟା ସମୟରେ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଠାକୁରମାନଙ୍କ ବିଗ୍ରହ ରଥରେ ବିଜେ କରିବା ପରେ ଶ୍ରୀମନ୍ଦିରର ମୁଖ୍ୟ ପରିଚାଳକ ପୂର୍ବତନ ପ୍ରଧାନ ଶିକ୍ଷକ ଶରତଚନ୍ଦ୍ର ପ୍ରଧାନ ଛେରା ପହଁରା ନୀତି ସମ୍ପନ୍ନ କରିଥିଲେ। ଏହାପରେ ଭକ୍ତମାନେ ଘଣ୍ଟ, ଘଣ୍ଟା ଓ ମୃଦଙ୍ଗର ତାଳେ ତାଳେ ରଥ ଟାଣି ଟାଣି ଶ୍ରୀମନ୍ଦିର ଅଭିମୁଖେ ନେଇଯାଇଥିଲେ। ଆଜକୁ 2016 ମସିହା ପାଖରୁ ଆମ ଗ୍ରାମରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ଏଠି ପାବନ କ୍ଷେତ୍ରରେ ଆଜି ବିରାଜମାନ ହେଇଛନ୍ତି। ମୋ ଗ୍ରାମ ତଥା ଏ ଆଖପାଖ ପଡ଼ୋଶୀ ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗରେ ଏ ମନ୍ଦିର ଗଢ଼ି ଉଠିଥିଲା। ଆଜି ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ କାଳିଆ ଠାକୁରଙ୍କର ଅକୁଣ୍ଠ ଆମ ପ୍ରତି ଆଶୀର୍ବାଦ ବଳରେ ଆଜି ଦିନକୁ ଦିନ ଏ ଅନୁଷ୍ଠାନ ବଢ଼ି ବଢ଼ି ଚାଲିଛି। ଏବଂ ଯେଉଁମାନେ ଆମ ଅଞ୍ଚଳରେ ଅଛନ୍ତି ବୃଦ୍ଧ ବୃଦ୍ଧା ରୋଗିଣାମାନେ, ଯେଉଁମାନେ ପୁରୀକୁ ଯାଇପାରି ନାହାନ୍ତି, ସେମାନେ ଏଠି ସ୍ୱୟଂ ଆମର ଦ୍ୱିତୀୟ ପୁରୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଏଇଠି ପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ଭାବାବେଗରେ ପରସ୍ପର ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଯେଉଁ ଭାବାବେଗ, ଯେଉଁ ସ୍ନେହ ଡୋରିରେ ଆମେ ବାନ୍ଧିକିରି ଅଛୁ ଏବଂ ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଅନୁଷ୍ଠାନ ଏଠି ଏଇଭଳି ସ୍ତରରେ ପହଞ୍ଚିଛି। ଏବଂ ବାହୁଡ଼ା ରଥଯାତ୍ରା, ଚନ୍ଦନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମାରେ ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ। ଏବଂ ଆଜି ଏହି ବାହୁଡ଼ା ଅବସରରେ ଆମ ଅଞ୍ଚଳର ତଥା ସମସ୍ତଙ୍କୁ ମୋ ତରଫରୁ ତଥା ଜଗନ୍ନାଥ ମନ୍ଦିର ପତିତ ପାବନ କମିଟି ତରଫରୁ ସମସ୍ତଙ୍କୁ ମୋର ଅଭିନନ୍ଦନ। ଭଗବାନ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓଡ଼ିଶାକୁ ଏ ପୃଥିବୀରେ ଆହୁରି ଆପଣଙ୍କର ଆମକୁ ପରିଚିତ କରାନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ, ଏତିକି କାମନା କରିବି। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହେଉ, ସମସ୍ତେ ଭଲରେ ରହନ୍ତୁ। ଜୟ ଜଗନ୍ନାଥ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।